ଯିବେ ମାନେ ତା ପାଠ ଖାଲି ଅନର୍ଗଳ ଅନର୍ଗଳ ଇଂଲିଶ ବାହାରିବ। ବର୍ତ୍ତମାନ ଅବଶ୍ୟ ଟିକେ ବଦଳି ଗଲା ତା ସମୟ। ପ୍ଲସ୍ ଟୁ ଫିଜିକ୍ସ କ୍ଲାସରେ ସେ ଦେଖାଲା ସୋନାଲି। ଓ ସୋନାଲି କି ଜାଣିବ ନା, ସୋନାଲି ହଉଛି ଆମ ମିଶ୍ର ବାବୁଙ୍କ ଝିଅ, ଆମ ଗାଁରେ ତା ସାଙ୍ଗରେ ପଢୁଥିଲା। ଅନଲାଇନ୍ ଯୁଗରେ ଆଖିରେ ଦେଖୁ ଦେଖୁ ନା ମୋବାଇଲ ନମ୍ବରଟା ସେୟାର ହେଇଯାଏ, ତ ସେୟାର ବି ହେଇଗଲା। କଣ ଟିକେ ଦି ଚାରି କଥା ଚାଟିଂ ଭିତରେ ସୋନାଲି ଗୋଟେ ହାର୍ଟ ମେସେଜ ବା ହାର୍ଟ ଇମୋଜିଟା ଛାଡ଼ିଲା, ତ ତା ଭିତରେ ଦୁଇ ଜଣଙ୍କ ଭିତରେ ଅମାପ ପ୍ରେମ ସମ୍ପର୍କ ଜାଗି ଉଠିଲା। ଅବଶ୍ୟ ଯେହେତୁ ବାଳକ ଅବସ୍ଥାରେ ଜନ୍ମ ହେଇଥିଲା, ପ୍ରେମଟା ଦୀର୍ଘସ୍ଥୀ ହେଲା ନାହିଁ। 12th ଏକ୍ସାମ ବେଳେ ଦୁଇ ଜଣଙ୍କ ଭିତରେ ବିଭିନ୍ନ ପ୍ରକାର ଝଗଡ଼ାଝଗି ଷ୍ଟାର୍ଟ ହେଇଗଲା। ତ ତାପରେ ସୋନାଲି କମ୍ ସେ କମ୍ ନିଟ୍ ଏକ୍ସାମଟା ଦେଇ କ୍ୱାଲିଫାଏ କରି ଗୋଟେ ଡାକ୍ତର ହେଇ ଗଲା, କିନ୍ତୁ ଏପଟେ ଜ୍ୟୋତି ଭାଇ ଆଉ ତିଷ୍ଠି ପାରିଲାନି। ଘରେ ରହି ସେଇଠି ଆମର ମାନସିକ ରୋଗୀ ହେଇ ପ୍ଲସ୍ ଟୁ ପରୀକ୍ଷାଟା ସମ୍ପୂର୍ଣ୍ଣ ଭାବରେ ଖରାପ ହେଲା। ସେ ଯାହା ବି ହଉ, ତାପରେ ସୋନାଲିର ବାପା ଏଇ ମିଶ୍ର ବାବୁ ଜାଣିକିନା ତା ବାହାଘରଟା ଗୋଟେ ଡାକ୍ତର ସାଙ୍ଗରେ ଠିକ କରିଦେଇଥିଲେ। ଅବଶ୍ୟ ତା ବାହାଘର ସରିଯାଇଥିଲା। ଆଉ ଏପଟେ ଆମର ଜ୍ୟୋତି ଘରେ ଗୋଟେ ମାନସିକ ରୋଗୀ ହେଇ ପୁରା ପିଣ୍ଡୁ ହେଇ ବସିଛି। ତ ଅନ୍ୟପଟେ ସୋନାଲି 2 ଦିନ ତଳେ ସୁଇସାଇଡ୍ ଆଟେମ୍ପ୍ଟ କରି ଏବେ ମେଡିକାଲରେ ପଡ଼ିଛି। ଆଉ ଏପଟେ ଜ୍ୟୋତି ଭାଇ ବି ବହୁତ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛି। ତେବେ କହିବାର କଥା ହେଉଛି ଏଇଆ ଯେ ବାଳକ ଅବସ୍ଥାରେ ହୋଇଥିବା ପ୍ରେମ ଆକର୍ଷଣୀୟ କ୍ଷଣସ୍ଥାୟୀ, ତେଣୁ ୟାକୁ ନେଇ ଚିରସ୍ଥାୟୀ ହେବାର ସ୍ୱପ୍ନ କାହିଁ ମୁଁ କେଉଁଠି କେବେ ଦେଖିନାହିଁ। ହୁଏତ ଆଗକୁ କ'ଣ ହେଇପାରେ, ବଦଳିବା ଯୁବପିଢ଼ି ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦ।